ଶେଷ ହୋଇଛି ଟି20 ବିଶ୍ୱକପ୍ 2022 କ୍ରିକେଟ୍ ମହାସମାରୋହ। ଉଭୟ ଓଡି ଓ ଟି20 ବିଶ୍ୱକପ୍ ବିଜୟୀ ହୋଇ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି ଇଂଲଣ୍ଡ ଅଧିନାୟକ ଜସ୍ ବଟଲର। ୱିକେଟ୍ କିପର ଭାବରେ ଲକି କ୍ରିକେଟର ସାବ୍ୟସ୍ତ ହୋଇଛନ୍ତି ଜସ୍ ବଟଲର। ପୂର୍ବରୁ କେବଳ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ 2ଟି ଫର୍ମାଟରେ ବିଶ୍ୱକପ୍ ବିଜୟୀ ହେବା ରେକର୍ଡ ରହିଥିଲା। 2022 ବିଶ୍ୱ ଚାମ୍ପିୟନ ହୋଇଛି ଇଂଲଣ୍ଡ। ତେବେ ଇଂଲିଶ ଟିମ୍ ବିଶ୍ୱ ଚାମ୍ପିୟନ ହେବା ପରେ ଦଳକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଜସ୍ ବଟଲରଙ୍କ ନେତୃତ୍ୱରେ ଇଂଲଣ୍ଡ ପୁଣି ଥରେ 12 ବର୍ଷ ପରେ ଟି20 ବିଶ୍ୱକପ୍ ହାତେଇବାରେ ସଫଳ ହୋଇଛି। ବର୍ଷ 2019ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଇଂଲଣ୍ଡ ଇଅନ୍ ମର୍ଗାନଙ୍କ ନେତୃତ୍ୱରେ ବିଶ୍ୱ ବିଜେତା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ୱିକେଟ୍ କିପର ଭାବେ ଜସ୍ ବଟଲରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। 2022 ଟି20 ବିଶ୍ୱକପ୍ ଇଂଲଣ୍ଡ ଟିମ୍ର କମାନ୍ ଏଥର ଜସ୍ ବଟଲରଙ୍କ ହାତରେ ରହିଥିଲା। ସେ ଦଳର ଅଧିନାୟକ ସହିତ ୱିକେଟ୍ କିପର ଭାବରେ ଦଳରେ ନିଜର ଦାୟିତ୍ୱ ତୁଲାଇଥିଲେ। ବଟଲରଙ୍କ ନେତୃତ୍ୱରେ ଇଂଲିଶ ଟିମ୍ ମିଶନ ମେଲବର୍ଣ୍ଣ ପାଇଁ ରଣନୀତି ପ୍ରସ୍ତୁତ କରିଥିଲା। ବଟଲର ୱିକେଟ୍ ପଛରେ ରହି ବିପକ୍ଷ ଦଳକୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ଶେଷରେ ବିଶ୍ୱକପ୍ ଦୌଡ଼ରେ 11ଟି ଦଳକୁ ପଛରେ ପକାଇ ଟି20 ବିଶ୍ୱକପ୍ ଟ୍ରଫି ଉଠାଇଛି ଇଂଲଣ୍ଡ। ସେହିପରି ଏହି ତାଲିକାରେ ପୂର୍ବରୁ ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ କୁଲ ତଥା ମହେନ୍ଦ୍ର ସିଂ ଧୋନି। ଭାରତର ଏହି ସଫଳ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ୱିକେଟ୍ କିପର ଭାବେ ଭାରତକୁ ଉଭୟ ଟି20 ଓ ଦିନିକିଆ ବିଶ୍ୱକପ୍ ଟ୍ରଫି ବେଢ଼ି ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ଏକା ସାଙ୍ଗରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ସହିତ ୱିକେଟ୍ କିପର ଦାୟିତ୍ୱ ବହନ କରୁଥିଲେ।